ଭୁଲ ତ ମୋର ତୋ ବାପା କଥା ରାଜି ହେଇକି ତୋତେ ବାହା ହେଇଗଲି ଘରେ ତ ଲୁଣ ନଥିଲା ବାବା ଖାଲି ଥିଲା ବୋଲି ମୁଁ ସେଥିରେ ସର୍ଭ କରିଦେଇଛି ତୁମ ମୋବାଇଲ ଟିକେ ଦିଅନି କଥା ହେମି ମୋ ମୋବାଇଲର ଡିସପ୍ଲେ କଟି ଯାଇଛି ଗନ୍ଧଉଛି କଣ ବାୟୁମଣ୍ଡଳ ଫାଟିଗଲା କି କଣ ଏତେ ଭଲ ଲାଗୁଛି ଏ ମାଗଣା ଫଲ ତ ଖାଇବାକୁ କଣ अरे जीवन साथी नुह जीवन हाँ तुम बयस है बुढ़ा है पेसेंट को इमिडिएटली आईसीयू रे एडमिट करिया पड़ो बापा तो केत भल पाती सी तो चाहते बो चली जाओ फेड़ पदवी कह